ତ୍ରିଷା ଘର ଛାଡ଼ି ଯିବା ପୂର୍ବରୁ ତାରିଣୀ କହୁଛି, ଯିବା ଆଗରୁ ବାହା କରିବୁନି। ତ୍ରିଷା, କାହାକୁ ନହେଲେ ତ ନାହିଁ, ମୋତେ ତ ଟିକେ ବାଇ କରିକି ଯାଅ। ଆଇଦେ ତ୍ରିଷା, ଯାଉଛ କୁଆଡ଼େ? ତୁ ଏ ଘରଠୁ ଲୁଚି ଲୁଚି କୁଆଡ଼େ ଯାଉଛୁ? ଯଦି ଯିବାର ହିଁ ଥିଲା ତାହେଲେ ସମସ୍ତଙ୍କୁ ଡାକିକି କହିକି ଯାଇଥାନ୍ତ। ଏମିତି ଏକୁଟିଆ ଲୁଚି ଲୁଚିକି ଯିବାର ମାନେ କ'ଣ କହିଲ? ତମରି ସଚେତନ ଜାଣିପାରୁଛି ତମେ ଏ ଘର ଛାଡ଼ି ଯାଇପାରିବନି। ତ୍ରିଷା ଏଥର ଅଡ଼ୁଆରେ ପଡ଼ିଯାଇଛି। ତାରିଣୀ କହୁଛନ୍ତି, ତମେ ଯାହା ଚାହୁଁଛ ତମରି ଇଚ୍ଛା ଥିଲା, ସେ ସବୁ ତ କିଛି ପୂରା ହେଲାନି। ମୁଁ ଠିକ୍ କହିଲି ନା ତ୍ରିଷା? ଆଚ୍ଛା ଠିକ୍ ଅଛି। ତମେ ଯଦି ଘର ଲୋକକୁ ନ ଡାକି ପାରୁଛ କିଛି ଅସୁବିଧା ନାହିଁ। ମୁଁ ଘର ଲୋକକୁ ଡାକୁଛି। ଦେଖ